ମା'ର ଏକ ଭଲ ଶିକ୍ଷା ଭାଗ 4। ରୀନା ହଁ ମା, ନିଶ୍ଚୟ କାହାଣୀ ଶୁଣାଅ। ମା ଗୋଟିଏ ଝିଅ ଥିଲା ଯାହାର ବହୁତ ସୁନ୍ଦର ସ୍ୱପ୍ନ ଥିଲା। ମାତ୍ର 14 ବର୍ଷରେ ସେ ଝିଅର ବିବାହ କରିଦିଆଗଲା। ପୁଣି ଏମିତି ଗୋଟିଏ ମଣିଷ ସହିତ ହୋଇଥିଲା ଯେ ପାଠ ପଢ଼ିଥିଲା ସତ କିନ୍ତୁ ବେରୋଜଗାର ଥିଲା। ସେ ଝିଅଟି ଗୋଟିଏ ପ୍ରିନ୍ସିପାଲଙ୍କ ଝିଅ ଥିଲା ଯାହାର ଘରେ ଚାକର ଚାକରାଣୀ ତା'ର ଗୋଟିଏ ମାତ୍ର ଡାକରେ ଦୌଡ଼ି ଆସୁଥିଲେ। ମହଲ ପରି ଘରେ ବଢ଼ିଥିବା ଝିଅ ଯେତେବେଳେ ଗୋଟିଏ ସାମାନ୍ୟ ଘରେ ବିବାହ କରିଦିଆଗଲା, ତଥାପି ସେ ଏହି କଥାକୁ ନିଜର ବାପା ବୋଉଙ୍କ ଆଗରେ ବି କହି ନଥିଲା। ଶାଶୁଘରକୁ ଆସିଲା ପରେ ତାକୁ ସେହି ସବୁ କାମ କରିବାକୁ ପଡ଼ିଥିଲା ଯେଉଁ କାମକୁ ଗୋଟିଏ ଗୃହିଣୀକୁ କରିବାକୁ ପଡ଼େ, ଯାହାକି ଗୋଟିଏ ଘରର ବୋହୂର ନୈତିକ ଦାୟିତ୍ୱ ହୋଇଥାଏ। ପ୍ରଥମ ଥର ରୋଷେଇ ଘରେ ଯେବେ ଖାଇବା ତିଆରି କରିବାର ଦାୟିତ୍ୱ ତାକୁ ଦିଆଗଲା, ସେହି ସମୟରେ ସେ ଡର ଆଉ ଭୟରେ ସବୁ କାର୍ଯ୍ୟ କରିବାକୁ ଲାଗିଲା।